ରୁ କମ୍ପ୍ୟୁଟର ସାମଗ୍ରୀ ଚୋରି ବ୍ଲାକବୋର୍ଡରେ ଲେଖିଲେ ଇଟ୍ସ ମି ଧୁମ୍ ଫୋର୍ କମିଂ ସୁନ୍ ଚୋରଙ୍କର ଧୁମ୍ ଫିଲ୍ମ ଷ୍ଟାଇଲ ଚୋରି କରି ଚୋର ଲେଖିଲେ ଧୁମ୍ ଫୋର୍ ସାମଗ୍ରୀ ଚୋରି କଲେ ଯିବା ପୂର୍ବରୁ ଚୋରମାନେ ବ୍ଲାକବୋର୍ଡରେ ଇଟ୍ସ ମି ଧୁମ୍ ଫୋର୍ କମିଂ ସୁନ୍ ସ୍କୁଲ ପିଲା ଧରି ପାରିଲେ ଧର ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବିଦ୍ୟାଳୟରୁ କମ୍ପ୍ୟୁଟର ସମେତ ବିଭିନ୍ନ ସାମଗ୍ରୀ ଚୋରି କଲେ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ପୋଲିସକୁ ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ସ୍ଥିତ ଖାତିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ନବରଙ୍ଗପୁର ଜିଲ୍ଲା ଗତ ଶୁକ୍ରବାର ଦିନ ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଥିଲା ତା ପରଦିନ ଅର୍ଥାତ୍ ଶନିବାର ଦିନ ସ୍କୁଲ ଫାଟକ ଖୋଲିବା ବେଳେ ବିଦ୍ୟାଳୟର ମୁଖ୍ୟ ଫାଟକର ଚାବି ଭାଙ୍ଗି ହୋଇ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭାଙ୍ଗି କମ୍ପ୍ୟୁଟର ପ୍ରିଣ୍ଟର କମ୍ ଜେରକ୍ସ ମେସିନ୍ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ସହ ସ୍କୁଲ ଛାତ୍ରଛାତ୍ରୀଙ୍କର ବିଭିନ୍ନ ତଥ୍ୟ ରହିଥିଲା ଚୋରି କରି ଚମ୍ପଟ ମାରିବା ପୂର୍ବରୁ ଦୁର୍ବୃତ୍ତ ପୋଲିସ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବ୍ଲାକବୋର୍ଡରେ ଇଟ୍ସ ମି ଧୁମ୍ ଫୋର୍ ଲେଖିଥିଲେ ଏପରିକି ଦୁର୍ବୃତ୍ତମାନେ କମିଂ ସୁନ୍ ସ୍କୁଲ ପିଲା ଧରିପାରିଲେ ଧର ଏବଂ ଆମେ ପୁଣି ଆସିବୁ ବୋଲି ଲେଖି ଚାଲି ଯାଇଥିଲେ ଏଥିସହ ବ୍ଲାକବୋର୍ଡରେ କିଛି ମୋବାଇଲ ନମ୍ବର ଲେଖିଛନ୍ତି ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ମଧ୍ୟ ରହିଛି ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇବା ସହ ଚୋରମାନେ ବ୍ଲାକବୋର୍ଡରେ ଲେଖିଥିବା ଲେଖାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରେ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି କିନ୍ତୁ ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ଲୋକଲୋଚନକୁ ଆସିଲା ପରେ ସେମାନଙ୍କୁ ଖୋଜି ବାହାର କରିବା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଭଳି ଘଟଣା ଲୋକଲୋଚନକୁ ଆସିଲା ପରେ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ପୋଲିସ ତରଫରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟ ନେଇ ତଦନ୍ତ ଜାରି ରଖିଛି ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ ପ୍ରତିଜ୍ଞା ଟିଭି।